ହାଏ ଫ୍ରେଣ୍ଡସ୍, ମୁଁ ବବ୍ଲୁ କରୁଛି ଆପଣଙ୍କ ଚ୍ୟାନେଲ ଶ୍ୟାମ ବବ୍ଲୁ କ୍ରିଏସନ୍। ଆଜି ଆମେ ଦେଖିବା ମା ଚର୍ଚ୍ଚିକାଙ୍କ ପୀଠରେ କେମିତି ପୂଜାର୍ଚ୍ଚନା ହେଉଛି। ମା ଚର୍ଚ୍ଚିକାଙ୍କର ପୀଠ କଟକ ଡିଷ୍ଟ୍ରିକ୍ଟ ବାଙ୍କି ଟାଉନରେ ଅବସ୍ଥିତ ଅଛି। ରେଣୁକା ନଦୀ କୂଳରେ ରୀତିକା ପର୍ବତରେ ମା ଚର୍ଚ୍ଚିକାଙ୍କର ପୀଠ ଅବସ୍ଥିତ ଅଛି। ଆଜି ଆମେ ଭିଡ଼ିଓରେ ଦେଖିବା ଏଠାରେ କ'ଣ ସବୁ ରହିଛି, ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ମନ୍ଦିରକୁ ଯିବା ପାଇଁ ସେମିତି କିଛି ଟିକେଟ୍ କରିବାକୁ ପଡ଼ିବ ନାହିଁ। ଆସନ୍ତୁ ପ୍ରଥମେ ଦେଖି ନେବା ମାଆଙ୍କର ଚାରିପାଖରେ ଯେଉଁ ଛୋଟ ଛୋଟ ମନ୍ଦିର ଅଛି ସମସ୍ତଙ୍କୁ ଆଗ ଦେଖି ନେବା। ହେଉଛି ମା ଚର୍ଚ୍ଚିକାଙ୍କ ପାଖରେ ଥିବା ଆଉ ଏକ ମନ୍ଦିର, ଗତିଶ୍ୱର ଓ ନୀଳକଣ୍ଠେଶ୍ୱର ମନ୍ଦିର। ଆପଣ ଦେଖିପାରୁଥିବେ ଏ ହେଉଛି ମାଆଙ୍କ ପୂଜା ଭଣ୍ଡାର। ଏଠାରେ ଏଇଟା ଆଗରେ ଦେଖିପାରୁଥିବେ ଏକ ଶିଳା ବା ପଥର ରହିଛି। କଥାରେ ଅଛି ଏହି ପଥରଟିରୁ ମା ଚର୍ଚ୍ଚିକାଙ୍କର ସୃଷ୍ଟି ଅଟେ। ଏହି ପଥରଟି ପୂର୍ବରୁ ଖୁବ ଛୋଟ ଥିଲା ଏବଂ ଧୀରେ ଧୀରେ ଏହାର ଆକାର ବଡ଼ ହେବାକୁ ଲାଗୁଛି। ଏବେ ଯେମିତି ଦେଖୁଥିବେ ମାଆଙ୍କର ମନ୍ଦିରରେ ମାଆଙ୍କର ଫଟୋର ଭିଡ଼ିଓ କିଛି ବି କରିବା ପାଇଁ ଫାଇନ୍ କରିଦେଇଛନ୍ତି, ଯେ ମାଆଙ୍କର ଫଟୋ ଭିଡ଼ିଓ କିଛି କରିପାରିବନି। ଭିଡ଼ିଓଟି ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର୍ ଗୋଟେ କରିବେ ଆଉ।